ଲମ୍ବଧରବାବୁ ଅଛ ଅଛି ସାର ମୋ ସାର ଆସନ୍ତୁ ସାର ଠିକ୍ ସମୟରେ ଆସି ପହଞ୍ଚିଲେ ଆଉ ବସିବା ଆସନ୍ତୁ ବସିଛି କଣ ନଡ଼ା ଫଡ଼ା ସବୁ କଟାକଟି କରିକି ରଖିଛ କଣ କରିବ କି ଆଜି କେନ୍ଦୁଝର ଯାଇଥିଲେ ଆଜ୍ଞା ଛତୁ ମଞ୍ଜି ଦୁଇଟା ଆଣିଥିଲି ଆଉ ଛତୁ କିଛି କରିବି ବୋଲି ଆଉ ଖାଇବା ପାଇଁ ଆଉ ଆପଣ ତ ଠିକ୍ ସମୟରେ ଯାଉ ଆସିଲେ ଭଲ ହେଲା ପହଞ୍ଚିଲେ କିଛି ଟିକେ ସହଯୋଗ କରିଦେଲେ ମୁଁ ଭଲ କରିବି ମୁଁ ଯାଉଥିଲି ସେପଟେ ତମ ଆର ସାହି ସରପଞ୍ଚ ଘରକୁ ଆଉ ତମ କଥାଟା ମନେ ପଡ଼ିଗଲା ତେଣୁ କହିଲି ଯାଉଛି ତାଙ୍କ ଘରେ କ'ଣ କରୁଛନ୍ତି ଟିକେ ବୁଲିଯିବା ଆଉ ହଉ ଯେତେ ଇଏ କଲାଣି ଦିଅନ୍ତୁ ସହଯୋଗ କରିବା ପକେଇଦେବା ଆଉ ନଡ଼ାକୁ ତ ଗତକାଲି ସାର କାଟିକିରି ବତୁରେଇକିରି ଅଲରେଡ଼ି ରଖିଦେଇଛି ଆଉ ମଞ୍ଜି ସହିତ କେଉଁଝରରୁ ପଲିଥିନ୍ ଗୋଟେ ମୋତେ ଦେଇଥିଲେ ପଲିଥିନ୍ ବି ଆଣିଛି ଆଉ ଗହମକୁ ବର୍ତ୍ତମାନ ସିଝେଇ ଦେଇଛି ଛତୁ ତ ପକେଇବା କିନ୍ତୁ ଇଏ ଯେଉଁ ଛତୁ ଚାଷ କରିବ ବୋଲିକିରି ତମ ମୁଣ୍ଡରେ ଇଏ ବୁଦ୍ଧି ପଶିଲା କେମିତି ଏ ବିଷୟରେ ଆମ ପରିବାର ସହିତ ଦିନେ ଆମେ କଥାବାର୍ତ୍ତା ହଉଥିଲୁ ଆଉ ନିନି ଖାଇଲେନି ହଁ ଖାଇସାରିଲାଣି ହାଟ ଆଡ଼େ ଯାଇଥିଲେ ହେଇଥାନ୍ତା ପନିପରିବା ଦୁଇଟା ଆଣିଥାନ୍ତି ଆଉ ନା ଯିବି ଯାଉନ ଉପର ଉଡ଼ି ତ ଟାଇମ୍ ଅଛି ଯିବା ପାଇଁ ବି ନିନି ପାଇଁ ବି କ'ଣ ଆଣିଦେବ ଆଉ ମାନେ ଆଉ ତା ପାଇଁ ତ ଆଗେ ନିହାତି ଦରକାର ଆଉ ସେ ନ ଆଣିଲେ ଆଉ ଭୁବନି ଆଣିଦେବ ଆଉ ବରା ଭୁବନି ବରା ଆଣିଦେବି ଆଉ ହେଲା ହଉ ଠିକ୍ ଅଛି ଯାଇକି ଗଲେ ଆଣିଦେବି ଆଉ ଯେ ସାର୍ ଆସିଥିଲେ ତାଙ୍କ ସହିତ କଥା ହେଇଥିଲେ ଆମ ଆସିଥିଲେ ବି ଭେଟ ବି ହେଇଥିଲା ଆଉ ଯେ ଛତୁ ଚାଷ ବାବଦରେ କହୁଥିଲେ ଯେ କରିବା କି କାମ ଦାମ ତ ଏଇନା ଧାନ କଟା ସରି ଆସିଲାନି ନଡ଼ା ତ ଅଛି ଆମର ତ ବେଶୀ ପରିଶ୍ରମ ବି ନାହିଁ କଠିନ ପରିଶ୍ରମ ଟୋଟାଲି ପଡ଼ିବାର ନାହିଁ ମୁଁ ନଥିଲେ ବି ତୁମେ ବି କରିପାରିବ ଆଉ ଥିଲେ ତ ଦୁଇ ଜଣ ଯାହା ମିଶିକି କରିଦେବା କିଛି ଅସୁବିଧା ନାହିଁ ମୁଁ ନଥିଲେ କରିପାରିବ ପାଣି ଫାଣି ଯେତେବେଳେ ଟିକେ ଦରକାର ପକେଇ ଦେଉଥିବ ସାର୍ ତ ଆସିବି କହୁଥିଲେ ଯେ କେଜାଣି ଦେଖିବା କେତେବେଳେ ଆସୁଛନ୍ତି କ'ଣ ଯଦି ଆସିଛନ୍ତି ତ ଭେଟ ହେବ ନିହାତି ଛତୁଟା କଲେ ତ ଆମର ଆମେ କ'ଣ ନିଜେ ଖାଇବା ସହିତ କିଛି ବିକ୍ରି ବି କରିପାରିବା ପାଖରେ ତ ହରିଚନ୍ଦନପୁର ହାଟ ଆଉ ହାଟକୁ ନେଲେ ବି ବିକ୍ରି କରିକି ଅନ୍ୟ ପନିପରିବା ମାଛ ମାଛ ଯାହା ବି ଆଣିପାରିବା ଆଉ କଲେ ଭଲ ହୁଅନ୍ତା ଆଉ ହଁ କରିବା ଆଉ କଲେ ପାଣି ଫାଣି ବି ମୁଁ ସାହାଯ୍ୟ କରିଦେବି ଆଉ ଠିକ୍ ଅଛି ତାହେଲେ କରିବା ଆଉ ବୁଝିପାରିଲେ ତ ସାର୍ ହଁ ହଁ ମୁଁ ବୁଝିଲି ତ ଦୁଇ ବିଡ଼ା ନଡ଼ା ଆଣିକି ସାର୍ କାଟିଦେଇଛି ଆକ୍ଚୁଆଲି କେତେ ଦରକାର ମୁଁ ତ ଜାଣିନି ଆପଣ ବତେଇଦେଲେ ଭଲ ହୁଅନ୍ତା ଆଉ ତୁମେ ଯେଉଁ ନଡ଼ା କଥା କହିଲେ ନଡ଼ା 2-4 ବିଡ଼ା ଦରକାର ଯାହାର ଓଜନ 2 କିଲୋଗ୍ରାମ ସେଥିବା ଦରକାର ପ୍ରଥମେ ନଡ଼ାଟାକୁ ଆଣିବେ ନଡ଼ାଟାକୁ ଆଣିଲା ପରେ ମାଉଁସିଆ ଅଗୁରୁ ଧରିକିରି ମାଉଁସିଆ ହଲେଇ ଦେବେ ମାଉଁସିଆ ପତ୍ର ଗୁଡ଼ାକ ବାହାରିଯିବ ହେଲା ବାହାରିଗଲା ପରେ ତାକୁ କ'ଣ କରିବେ ନା 2-3 ଇଞ୍ଚ ଭିତରେ କାଟିଦେବେ କାଟି ଦେଇ ସାରିଲା ପରେ ତାକୁ 12 ଘଣ୍ଟା ପାଣିରେ ଭଲ ଭାବରେ ବତୁରେଇ ଦେବେ ବତୁରି ଗଲା ପରେ ତାକୁ ଛାଣିଦେବେ ସେ ପାଣି ଗୁଡ଼ାକ ନିଗିରିଯିବ ନିଗିରି ଗଲା ପରେ ତାକୁ ସିଧା ଗରମ ପାଣିରେ କିଛି ସମୟ ସିଝେଇ ଦେବେ ସିଝେଇ ଦେଇକିରି କାଢ଼ି ଆଣିବେ ଆଣିକିରି ତାକୁ ଭଲ ଭାବରେ ଛାଇରେ ଖେଳେଇଦେବେ ଯେମିତି ସେ ନଡ଼ାଟାକୁ ଧରିଲା ବେଳକୁ ଇଏ ଓଦା ଲାଗୁଥିବ କିନ୍ତୁ ପାଣି ହାତରେ ଲାଗୁନଥିବ ତାକୁ ତାପରେ ସେ ଛାଇରେ ଖେଳେଇ ଦେଇ ସେଇ ଅବସ୍ଥାରେ ହେଲେ ତାକୁ ବାହାର କରିବେ ଆଉ ଉନ୍ନତ ପ୍ରଣାଳୀରେ ଛତୁ ଚାଷ ବୃଦ୍ଧି ନିମନ୍ତେ କ'ଣ କ'ଣ ଉପକରଣ ଦରକାର ନଡ଼ା ଛତୁ ମଞ୍ଜି ପଲିଥିନ୍ ବ୍ୟାଗ୍ ଓ ସିଝା ଗହମ ଦରକାର ଏବେ ଆମେ ଆରମ୍ଭ ଆମ କାମ ଆରମ୍ଭ କରିବା ପ୍ରଥମେ ନଡ଼ାଟାକୁ 6 ଭାଗ କରିଦିଅ ଠିକ୍ ଅଛି ଏ ଯେଉଁ ଗହମଟାକୁ ସିଝେଇଛନ୍ତି ଏଇଟାକୁ ମଧ୍ୟ 6 ଭାଗ କରନ୍ତୁ ଯେଉଁ ଗହମ ସିଝେଇଛନ୍ତି 250 ଗ୍ରାମ ଗହମ ସିଝେଇଛନ୍ତି ତ ହଁ ହଁ ସାର 250 ଛତୁ ସ୍ପଞ୍ଜଟା ରହିଲା ସେ ବୋତଲଟାକୁ ତ ଆମେ ସ୍ପଞ୍ଜ ଗୁଡ଼ାକ ବାହାର କରିପାରିବାନି ତେଣୁ ପ୍ରଥମେ କ'ଣ କରିବା ନା ବୋତଲଟାକୁ ବାଡ଼େଇକିରି ଭାଙ୍ଗିକି ଭାଙ୍ଗି ଦେଲା ପରେ ସେ ସ୍ପଞ୍ଜ ଗୁଡ଼ାକ କାଢ଼ିବା ଏ ଯେଉଁ ବଡ଼ ବଡ଼ ବିଣ୍ଡା ରହୁଛି ତାକୁ ଭାଙ୍ଗିକିରି ଛୋଟ ଛୋଟ ଆକାର କରିସାରିବେ କରିସାରିଲା ପରେ ସମାନ 6 ଭାଗ କରିବେ ଦେଖନ୍ତୁ ଏଇ ଯେଉଁ ପଲିଥିନ୍ଟାରେ ଆମେ ଛତୁ ତାର ପକେଇବା ଏଇଟାରୁ କ'ଣ କରିବା ନା 2 ମୁଣ୍ଡ ଖୋଲା ଅଛି ତାକୁ ପ୍ରଥମେ ଗୋଟେ ମୁଣ୍ଡ ବାନ୍ଧି ଦେଲେ ପ୍ରଥମ ଭାଗ ନଡ଼ାଟା ଉପରାନ୍ତୁ
ନଡ଼ାଟା ଆମେ ତଳେ ପ୍ରଥମ ଭାଗ ଦେଲେ ଇଏ ଅତି କମରେ 6 ଇଞ୍ଚ ହେବା ଦରକାର। 6 ଇଞ୍ଚ ତାକୁ ପ୍ରଥମ ଭାଗଟା ରଖିଲେ ତାକୁ ଭଲକି ଥାପି ଦେବା ଯାହାକୁ ମୋଟେଇ 6 ଇଞ୍ଚ ହେବା ଦରକାର। ତାପରେ ଆମେ ବିହନ ଆଉ ଗହମ ସିଝାକୁ ଦେବା, ସାଇଡ଼ରେ ଆର ଚାରିକର ସାଇଡ଼ରେ ପକାଇବା। ପ୍ରଥମ ଭାଗ ବିହନଟାକୁ ଆଣନ୍ତୁ ଗୋଟେ ଭାଗ, ଏଇ ଯେଉଁ ସାଇଡ଼ ରହିଲା ଏଇ କରରେ ପତଳେଇକି ପକେଇବେ, ମଝିରେ ଦେବେନି। ମଝିରେ ଦେଲେ କ'ଣ ହେବ ନା ଅତ୍ୟଧିକ ଗରମ ହୋଇକିରି ସେଟା ମଝିରେ ନଷ୍ଟ ହୋଇଯିବ। ଏ ସାଇଡ଼ରେ ଦେବେ ହେଲା, ଛେଡ଼େଇକିରି ପକେଇବେ। ଦ୍ୱିତୀୟ ଭାଗ ନଡ଼ାଟି ଆଣନ୍ତୁ, ତାପରେ ତାକୁ ଭଲ ଭାବରେ ଚାଟି ଦେବା ହେଲା। ଚାଟି ସାରିଲା ପରେ ଗୋଟେ ଭାଗ ସ୍ପନ୍ ଆଣିବା ଓ ଗୋଟେ ଭାଗ ଗହମ ଆଣିବା। ଗହମ ଆଣିକିରି ଆର ସାଇଡ଼ ପାଖ ଗୁଡ଼ାକରେ ଦିଅନ୍ତୁ। ଛତୁ ପକେଇବା ବେଡ଼ଟା ପ୍ରସ୍ତୁତି ହେଇଗଲା। ହେଲା ପରେ କ'ଣ କରିବା ନା ଆର ଉପର ସବୁ ବାନ୍ଧିଦେବା। ରହିଲା ଆମର ବେଡ଼ଟି ପ୍ରସ୍ତୁତି ହେଇଗଲା। ଆ ମଧ୍ୟକୁ ପବନ ଆଉ ଉତ୍ତାପ ଦରକାର। ଏ ଯେଉଁ ଆମର 6 ସ୍ତରରେ ପଡ଼ିଲା, ପଡ଼ିଲା ପରେ ଆମେ ଏଇ ଯେଉଁ କଣା କରିବା 10ରୁ 12ଟି କଣା କରିବା। କେଉଁ ଜାଗାରେ କଣା କରିବା ନା ଆମର ଯେଉଁ 6 ଇଞ୍ଚ ଲେଖା ନଡ଼ାଟା ରହୁଛି ସେ 6 ଇଞ୍ଚର ମଧ୍ୟ ଅଂଶରେ କଣା କରିବା। କାହିଁକି ନା ଯେ ଯଦି ଆମର ସ୍ପନ୍ ଯେଉଁ ସ୍ତରରେ ପକାଇଛେ ସେଇ ଜାଗାରେ କଣା କଲେ ସ୍ପନ୍ ଗୁଡ଼ା ଶୁଖିଯିବ, ସେ ଜାଗାରେ କଣା କରିବା ନାହିଁ। ନଡ଼ାର ମଧ୍ୟ ଯେଉଁ ସ୍ତରର ମଧ୍ୟ ଭାଗରେ କଣା କରିବା, 10ରୁ 12ଟି କଣା କରିଦେବା। ବର୍ତ୍ତମାନ ଆମର ବନ୍ଧା ସରିଲା, କଣା ଫୁଟା ବି କରିଦେଲେ। ଫୁଟା କରିଦେଲା ପରେ ଏଇ ଯେଉଁ ଆପୁ ଏଇ ବେଡ଼ଟା ହେଇଗଲା, ଏ ବେଡ଼କୁ ଆମେ ଛାଇ ଜାଗା ଯେଉଁଠି ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼ୁନଥିବ, ବାୟୁ ଚଳାଚଳ ହେଉଥିବ ସେଇଭଳିଆ ଜାଗାରେ ଏଇ ଯେଉଁ ସୁତୁଲି ବନ୍ଧା ହେଲା ଏଇ ସୁତୁଲିରେ ନେଇକିରି ଟାଙ୍ଗି ଦେବେ। ଏଇ ଯେଉଁ ଆମେ ଛାଇ ଜାଗାରେ ବାନ୍ଧିଦେଲେ ରଖିଦେଲେ, ରଖିଲା ପରେ ଆମେ କ'ଣ କରିବା 18-20 ଦିନ ଗଲା ପରେ ଆମେ ଦେଖିବା ଏଇ ଯେଉଁ ବେଡ଼ଟା ପୁରା ଧଳା ସାଇଡ଼ ଚାରିପାଖ ଯାକ ପୁରା ଧଳା ଫିମ୍ପି ମାରିଯାଇଥିବ। ଫିମ୍ପି ମାରିଗଲା ପରେ ଆମେ ତାକୁ ସମ୍ପୂର୍ଣ୍ଣ ଖୋଲି ଆଣିବା ତଳକୁ। ତଳକୁ ଖୋଲି ଆଣିଲା ପରେ ଏ ଜରିକି କାଢ଼ି ଦେଇକିରି ଛାଇ ଜାଗାରେ ରଖିବେ ଏବଂ ଦିନକୁ ଥରକୁ 3 ଥର ପର୍ଯ୍ୟନ୍ତ ହ୍ୟାଣ୍ଡ ସ୍ପ୍ରେ ଦ୍ୱାରା ସ୍ପ୍ରେ ଦେବେ, ଯାହାଦ୍ୱାରା କି ନଡ଼ାଟା ବତୁରିକିରି ରହିବ। ବତୁରିଲେ 4-5 ଦିନ ଲାଗେ ଆମର ଏଇ ଛତୁଟା ଫୁଟିବାକୁ, ନଡ଼ାଟାକୁ ଶୁଖିବାକୁ ଦେବେ। ବତୁଟା ବାହାରିବ ଆକୁ ଆମେ 3ଟା ଫ୍ରିଜ୍ରେ ତୋଳିବା ହେଲା। ଦିନେ 2 ଦିନ ଅନ୍ତରରେ ତାକୁ ତୋଳିଲେ 3ଟା ଫ୍ରିଜ୍ରେ 7 ଦିନ ଭିତରେ 3 ପର୍ଯ୍ୟାୟରେ ଆମେ ତୋଳିପାରିବା ହେଲା। ତ ଯେଉଁ ଦିନ ତୋଳିବେ ତା ପୂର୍ବ ଦିନ ସନ୍ଧ୍ୟାବେଳେ ଆଉ ସ୍ପ୍ରେ କରିବେ ନାହିଁ। ଯଦି ପାଣି ଦିଅନ୍ତି ଛିଞ୍ଚନ କରନ୍ତି ତାହେଲେ ଛତୁଟା ତୋଳିଲେ ସେଗୁଡ଼ା ନଷ୍ଟ ହୋଇଯିବ, ସେଥିପାଇଁ ଦେବେ ନାହିଁ। ଏଇ ଯେଉଁ ସାର୍ ବେଡ଼ ତିଆରି କଲେ ଗୋଟେ ବେଡ଼, ଏଇ ବେଡ଼ରେ କେତେ ଛତୁ ଅମଳ ହେବ? ଗୋଟେ ବେଡ଼ରେ ପ୍ରାୟ 1-1.5 କେଜି ପର୍ଯ୍ୟନ୍ତ ଛତୁ ଆମଦାନୀ ହୋଇପାରିବ। ଏ ଯେଉଁ ବେଡ଼ ସାର୍ ତିଆରି କଲେ, ଧର ଗୋଟେ ବେଡ଼ରେ 1.5 କେଜି ଯଦି ଛତୁ ଅମଳ ହୋଇପାରୁଛି ତେବେ ଲାଭ ସାର୍ କେତେ ମିଳିବ? ଦେଖନ୍ତୁ ନଡ଼ା ତ ସାଧାରଣ ଆମର ବାଡ଼ିରେ ଅଛି, ଆମେ ଅମଳ କରୁଛେ, ଧାନ ଅମଳ କରିକି ନଡ଼ା ଗୁଡ଼ାକ ନଷ୍ଟ କରୁଛେ, ନଡ଼ାଟା ମାଗଣାରେ ମିଳିଗଲା। ତେଣୁ ଆମେ କିଣିବା ପଲିଥିନ୍ଟି ସ୍ପନ୍ ଆଉ 250 ଗ୍ରାମ ଗହମ। ପଲିଥିନ୍ ଦାମ 5 ଟଙ୍କା, ସ୍ପନ୍ ଯେଉଁ ଆଣିଲେ ତା ସେ ସ୍ପନ୍ ବଟଲ୍ଟା ହେଲା 15 ଟଙ୍କା, ଆଉ ରହିଲା କ'ଣ ନା ଆମର ଗହମ 250 ଗ୍ରାମ, ଯେଉଁ ଗହମ 250 ଗ୍ରାମ ହେଲା 5 ଟଙ୍କା, ଟୋଟାଲ୍ ଆମର ହେଲା 25 ଟଙ୍କା ଖର୍ଚ୍ଚ। 25 ଟଙ୍କା ଖର୍ଚ୍ଚ କରିକି ଆମେ 1.5 କିଲୋଗ୍ରାମ ଛତୁ ପାଇଛୁ। ଆମେ କ'ଣ ଏ ଯେଉଁ ଘରେ ଖାଇବା ପାଇଁ କରୁଛେ 1-2 ବେଡ଼ ବେଡ଼ ପକାଉଛେ, ଯଦି ଆକୁ ଆମେ ଚାଷ ହିସାବରେ କରିବା, ଆକ୍ଚୁଆଲ ଚାଷ ହିସାବରେ ନେବା, ତାହେଲେ ଆମକୁ ସେଇ ହିସାବରେ ଚାଷ କରିବାକୁ ପଡ଼ିବ। ଗୋଟେ ବେଡ଼ରେ ଆମର କ'ଣ ହେଉଛି 25 ଟଙ୍କା ଭଳିଆ ଖର୍ଚ୍ଚ ହେଉଛି। ଆପଣଙ୍କ ଲୋକାଲ ମାର୍କେଟରେ
ତାହେଲେ ତ 70 ଟଙ୍କା ଭଳିଆ କେଜି ରହୁଛି। ଗୋଟେ ଗୋଟେ ବେଡ଼୍ରୁ ଆମେ 1.5 କେଜି ହିସାବରେ ଯଦି ଛତୁ ପାଇଲେ ତାହେଲେ 1.5 କେଜିର ଦାହାର ଦାମ କେ ପାଖାପାଖି 100 ଟଙ୍କା 105 ଟଙ୍କା ହେଉଛି। ଧରନ୍ତୁ 100 ଟଙ୍କା 100 ଟଙ୍କା ହେଲେ ଆମର 25 ଟଙ୍କା ଖର୍ଚ୍ଚ ହେଲା। 100 ଟଙ୍କା ପାଇଲେ କେତେ ପାଇଲେ 75 ଟଙ୍କା ଷ୍ଟେଟ ଆମେ ଗୋଟେ ମାନେ 25 ଦିନ ଭିତରେ ଆମେ ଗୋଟେ ବେଡ଼୍ରୁ 75 ଟଙ୍କା ପାଇଲେ। ଆଉ ଅନ୍ୟ ଯେକୌଣସି ଫସଲ କଲେ ଆମେ ଏତେ ଲାଭ ଆମକୁ ଦେଇପାରିବ ନାହିଁ। ଏ ଯେଉଁ ଛତୁଟା ଗଲେ ଛତୁଟା ଚାଷ କଲେ ଏ ଛତୁକୁ ଆମର ଗର୍ଭବତୀ ସ୍ତ୍ରୀ ହେଲା ପ୍ରସୂତି ମାନେ ଆଉ ପିଲାମାନଙ୍କୁ ନିହାତି ଛତୁ ଖାଇବାକୁ ଦେବା ଦରକାର। କାହିଁକି ନା ଏଥିରେ ବହୁ ପରିମାଣର ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ ରହୁଛି। ତା ସେଇ ଖାଦ୍ୟକୁ ଏଇ ଛତୁ ଖାଇଲେ ତାଙ୍କର ସେମାନଙ୍କର କ'ଣ ହେବ ମାନସିକ ସ୍ତରରେ ସେମାନଙ୍କର ବୃଦ୍ଧି ହେବ ହେଲା ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁ ଭିଟାମିନ୍ ଅଭାବ ହେଉଛି ସେ ଭିଟାମିନ୍ ବି ଏ ଆଧରୁ ମିଳିବ। ଇଏ ଛତୁ ଚାଷ ଇଏ ଏଭଳି ଚାଷ କାହିଁକି ନା ଆଧରେ ପରିଶ୍ରମ କମ୍। ସାଧାରଣତଃ ଘରେ ସ୍ତ୍ରୀ ଲୋକ କି ଛୋଟ 10-12 ବର୍ଷ କି 15 ବର୍ଷର ପିଲା ସେମାନେ ବି ଚାହିଁଲେ କେଉଁ ଚାଷ କରିପାରିବେ। ସାଧାରଣ ସ୍ତ୍ରୀ ଲୋକମାନେ ହୁଅନ୍ତୁ ସେମାନେ ବି ଚାଷ କରିପାରିବେ। କାହିଁକି ନା ଆଧରେ ବିଶେଷ ପରିଶ୍ରମ ନାହିଁ, ପାଣି ଟିକେ ଦେବେ କି ଛତୁ ତୋଳିପାରିବେ ବୁଝିପାରିଲେ। ଇଏ ଗୋଟେ ଜିନିଷ ଗଲା। ତାପରେ ଆମର ଅଭାବ ଟାଇମ୍ରେ ଆମେ ଯଦି ଘରେ ଛତୁଟା ପକେଇଲେ ନିଜେ ଖାଇଲେ ଯାହା ଅବଶିଷ୍ଟ ବଳିଲା ରହୁଛି ଲୋକାଲ ମାର୍କେଟରେ ତା ଦେହରେ ସେଠି ବି ଆମେ ବିକ୍ରି କରିପାରିଲେ। ଯେମିତି ସାଧାରଣ କ'ଣ କରନ୍ତି ଆମେ କୁମ୍ପି ବ୍ୟବହାର କରୁଛେ, ସେ କୁମ୍ପିରେ 10 ଟଙ୍କା କରି ପକେଇକିରି ଯେତେବେଳେ 10 ଟଙ୍କା କି 100 ଟଙ୍କା ହେଉଛି ଯେମିତି କାମରେ ଲାଗୁଛି, ସେଇ ଯେଉଁ ପଇସାରେ ଯଦି ଆମେ କିଛି କିଛି ସଞ୍ଚୟ କରିପାରିବେ ନିଜର ଖାଦ୍ୟ ଖାଇସାରିଲା ପରେ ସଞ୍ଚୟ କରିପାରିଲେ ତାହେଲେ ସେ କ'ଣ ହେବ ନା ଭବିଷ୍ୟତରେ ଆମର ଯେତେବେଳେ ଅଭାବ ଦରକାର ହେଉଛି ସେ ଅଭାବ ଟାଇମ୍ରେ ସେଇଟା ଆମେ ସେଥିରୁ ଆଣିକିରି ଖର୍ଚ୍ଚ କରିପାରିବା। ଆଜି ମନ ହେଲା ଆମର ମାଛ ଖାଇବା କି ମାଂସ ଖାଇବା, ସେ ପଇସାଟା ଯେଉଁ ସଞ୍ଚୟ କରି ରଖିଛେ ସେଥିରେ ଆମେ କିଛି ମାଛ ମାଂସ ଆଣିକିରି ବି ଖାଇପାରିବା କି ଆମ ପିଲାମାନଙ୍କୁ ବି ଦେଇପାରିବା। ଛତୁ ଚାଷରୁ ହେଉଥିବା ଆୟରୁ କ'ଣ କ'ଣ କରିପାରିବା? ପୋଷଣଯୁକ୍ତ ଖାଦ୍ୟ ତା ସହିତ ଆମିଷ ଜାତୀୟ ଖାଦ୍ୟ କିଣିପାରିବା। ଅଭାବ ସମୟରେ ମା ଓ ଶିଶୁ ପାଇଁ ପୋଷଣଯୁକ୍ତ ଖାଦ୍ୟ କିଣିପାରିବା। ଆମର ଏଇ ଯେଉଁ ବେଡ଼୍ଟା ପକେଇଲେ ଏ ପକେଇବାରୁ ପ୍ରାୟତଃ ଆମର 30 ଦିନ ଭିତରେ ମାନେ ଅମଳ ପାଇପାରିବା ବୁଝିଲେ କି। ଯେତେ ପ୍ରକାର ଚାଷ କରିଛେ ସବୁଥିରେ ରାସାୟନିକ ଔଷଧ ବ୍ୟବହାର କରୁଛେ, ରାସାୟନିକ ସାର ବ୍ୟବହାର କରୁଛେ, ଯାହାଦ୍ୱାରା କି ପରିବେଶ ଦୂଷିତ ହେଉଛି। ଏଇ ଛତୁ ଚାଷରେ ଆମର କୌଣସି ପ୍ରକାର ରାସାୟନିକ ଜିନିଷ ବ୍ୟବହାର କଲେ ନାହିଁ, ଯାହାଫଳରେ ଆମର ପରିବେଶ ସ୍ୱଚ୍ଛ ରଖେ। ଏଇ ଛତୁଟା ଆମେ ପକେଇଲେ ଯେତେବେଳେ 18-20 ଦିନ ହେଇଥିବ ଦେଖିବେ ଏ ନଡ଼ା ଗୁଡ଼ାକ ସବୁ ଇଏ ଚାରିକର ଯାକ ଇଏ ପୁରା ଧଳା ହେଇ ଏ ନଡ଼ାକୁ ଟାଇଟ୍ କରିକି ଭିଟି ଦେଇଥିବ ଫିପି ଗୁଡ଼ାକ ଦେଖିଲା ବେଳକୁ ଆପଣ ନଡ଼ା କି ଯେଉଁ ଫଳା ଫୁଲ ବୋଲିକି ଜାଣିପାରିବେ ନାହିଁ। ଧିଙ୍ଗିରି ଛତୁର ପ୍ରଥମ ଅମଳ କେତେ ଦିନରେ ହେବ ବୋଲି ଆଶା କରିବା? 28-30 ଦିନରେ ଛତୁ ମଞ୍ଜିଟା ସବୁ ଜାଗାରେ ମିଳେ ନା, ସେଥିପାଇଁ ଇଏ ଯେଉଁ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି କୃଷି କେନ୍ଦ୍ରରେ ସେଠୁ ଆପଣ ସଂଗ୍ରହ କରିପାରିବେ। ସମ୍ପୂର୍ଣ୍ଣ ବେଡ଼୍ଟା ପ୍ରସ୍ତୁତ ହେଇଗଲା, ଏବେ ତୁରନ୍ତ ନେଇକିରି ଆକୁ ଯେଉଁଠି ପବନ ଚଳାଚଳ କରୁଥିବ, ସୂର୍ଯ୍ୟ କିରଣ ସିଧାସଳଖ ପଡ଼ୁନଥିବ, ସେଇ ଜାଗାରେ ବାନ୍ଧି ଶୀଘ୍ର ବାନ୍ଧି ଦିଅ। ଯାଉ ସାର୍ ଆସିଲେ, ଯାଉ ଟିକେ ମୋତେ କିଛି ବତେଇବି ଦେଲେ, ବହୁତ କିଛି ଜାଣିବାକୁ ପାଇଲି ଆପଣଙ୍କ ମାଧ୍ୟମରେ। ଆଉ ମଝିରେ ମଝିରେ ଆସିବେ ସାର୍, ଛତୁ ଯେତେବେଳେ 18-20 ଦିନ ହେଇଯିବ ଆପଣ ଟିକେ ଆସିକି ଟିକେ ଦେଖିକି ଚେକ୍ ଚାକ୍ କରିକି ଯିବେ। ଆଉ ଆପଣ ଯେହେତୁ ଏପଟ ସାଇଡ୍ ଆସୁଛନ୍ତି, ଆଉ ଆପଣଙ୍କୁ ଧନ୍ୟବାଦ। ନମସ୍କାର ସାର୍। ନମସ୍କାର। ହଉ ଏବେ ମୁଁ ଆସୁଛି। ହଁ ଆସନ୍ତୁ ସାର୍।